ନା ଏଟା ବି ସାଙ୍ଗମାନେ ଦେଖ ମାମା ପାଠ ପଢ଼ୁଛି। ମାମାର ଦେହ ଭଲ ନାହିଁ, ତାକୁ ଥଣ୍ଡା ଜୋରେ। ସେଟା ବି କହି କହିକା ଲେଖ। ମାନେ ମାମା ଦେଖ ମୁଁ ଏତିକି ଲେଖିଦେଲି ଗୋଟେ ଗୋଟେ ଲେଟର୍। ମାମା ତାର ଦେଖିକି ଲେଖିଲା। ଦେଖନ୍ତୁ ଆଜି ସେ ତାର ଟୋଟାଲ୍ ଏତିକି ହୋମୱାର୍କ ଲେଖିଛି। ହୋମୱାର୍କ ନୁହଁ, ଘରେ ମୁଁ ତାକୁ ଏତିକି ପ୍ରାକ୍ଟିସ୍ କରେଇଲି, ସେ ଲେଖିଲା। ବାସ୍ ଆଜିର ତାର ପାଠପଢ଼ା ଏତିକି। ଦେଖନ୍ତୁ ମାମା ଏବେ ପାଠ ପଢ଼ି ସାରିକି କ'ଣ ଖାଉଛି। ମାମା କ'ଣ ଖାଉଛୁ? ଉପମା। କେମିତି ଲାଗୁଛି? ସାଙ୍ଗମାନଙ୍କୁ ଟିକେ କହିଦିଅ। କ'ଣ କହିବା ସାଙ୍ଗମାନଙ୍କୁ? ହେ ବହିରେ କିଏ ଚଢ଼େ ନମ ହୁଅ। ଶୁନା ଝିଅ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ରହୁଛୁ। ମାମୁଁର ତ ଡେଲି ବ୍ଲଗ୍ ଆସିପାରୁନି। ଛୋଟ ପିଲା ନା, କେତେବେଳେ କ'ଣ ଖେଳୁଛି, ପାଠ ପଢ଼ୁଛି, ତ ମନ ନାହିଁ। ସେଥିପାଇଁ ଦେଖିବା, ଚେଷ୍ଟା କରିବା ଆଗକୁ ମାମୁଁର ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଇବାକୁ। ନା ମାମା? ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।